ହ୍ୟାଲୋ ହାଇ ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରଶ୍ନ 5 ଆରମ୍ଭ କରିବା। ଏଇଟା ଗୋଟେ ଥିଲା, ଏଇଟା ଜୁଲାଇ 1 ତାରିଖ ସୋମବାର ପଡ଼ିଲେ ସେଇଭଳି ବହୁତ ଗୁଡ଼ିଏ କଲିଣି, ଏଇଟା ସେଇଭଳିଆ କରିଦେବ। 20 ନମ୍ବର ହେଉଛି ବର୍ଗଚିତ୍ର କେତୋଟି ଅଛି? ବର୍ଗଚିତ୍ରର ଗୋଟେ ସୂତ୍ର ଅଛି, ଏଇଟା ହେଉଛି ରୋ ଆଣ୍ଡ କଲମ ସମାନ ଥିଲେ କ'ଣ 4 ସ୍କୋୟାର, ଏ ଯେଉଁ ଏଠି 4 ଚଉ 16, 4 ସ୍କୋୟାର 3 ସ୍କୋୟାର। ଏଇଟା ଗୋଟେ ଅପଲୋଡ଼ ଅଛି, ସେଥିରେ ଏଇଟା ବି ସେଇଭଳି କରିଦେବା। ଆମେ ବିବିଧ ପ୍ରଶ୍ନ 5 ଆଜି କରିବା। 1 ନମ୍ବର ଅଛି, ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଦଶକଙ୍କର ସମଷ୍ଟି 9, ଶତକଙ୍କ ଦଶକଙ୍କର ସମଷ୍ଟି 8, 1000 ଅଙ୍କ ଏକକ ଅଙ୍କ ଠାରୁ 2 ଅଧିକ ଯଦି ଦଶକ ଅଙ୍କ 6 ହୁଏ। ଗୋଟେ ଅଙ୍କ ଦେଇଦେଇଛି, ଏଇଟା ବହୁତ ଇଜି ଅଛି। 1 ନମ୍ବର ବିବିଧ ପ୍ରଶ୍ନ 5, ସେ ଆମକୁ କ'ଣ କହିଦେଇଛି? ଗୋଟେ ଅଙ୍କ କହିଦେଇଛି, ଦଶକ ଅଙ୍କ। ଦଶକ ଅଙ୍କଟା 4ଟା ଅଙ୍କ ଭିତରୁ ଆମକୁ କାଢ଼ିବାକୁ ହେବ। ଦଶକ ଅଙ୍କଟା 6 ଦେଇଦେଇଛି, ତାହେଲେ ଏଠି ବହୁତ ଇଜିରେ ଏଇଟା ବାହାରି ପଡ଼ିବ। ଶତକ ଅଙ୍କ ଦଶକ ଅଙ୍କଟାର ସମଷ୍ଟି 8, ଶତକ ଅଙ୍କଟା ବାହାରି ପଡ଼ିବ। ଶତକ ଅଙ୍କ କେତେ ନା ଦଶକ ଅଙ୍କର, ଶତକ ଅଙ୍କ ଦଶକ ଅଙ୍କର ସମଷ୍ଟି 8, ତାହେଲେ 8ରୁ 6 ଗଲେ ଶତକ ଅଙ୍କଟା ବାହାରି ପଡ଼ିବ। ଶତକ ଅଙ୍କ ବାହାରି ପଡ଼ିଲେ ଆମର ଆହୁରି ଇଜି ହେଇଯିବ। ଶତକ ଅଙ୍କ ବାହାରି ପଡ଼ିଲା, ଦଶକ ଅଙ୍କ ବାହାରି ପଡ଼ିଲା, ଏକକ ଅଙ୍କ ବି ବାହାରି ପଡ଼ିବ। ଏକକ ଅଙ୍କ ଦଶକ ଅଙ୍କର ସମଷ୍ଟି 9, ତାହେଲେ 9 ଫେଡ଼ାଣ ଦଶକ ଅଙ୍କର ମାନେ 6, 9ରୁ 6 ଗଲେ 3, ଏକକ ଅଙ୍କ ବାହାରି ପଡ଼ିଲା 3। ତାପରେ ଆମକୁ ଆଉ କ'ଣ ରହିଲା? 1000 ଅଙ୍କ, 1000 ଅଙ୍କ ବି ବାହାରି ପଡ଼ିବ। 1000 ଅଙ୍କଟା କେତେ ନା ଏକକ ଅଙ୍କ ଠାରୁ 2 ଅଧିକ। ଏକକ ଅଙ୍କ କେତେ? 3, 3 ମିଶାଣ 2 ସମାନ 5। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 1000 ଆଗ 5, ଶତକ ହେଉଛି 2, ଦଶକ ହେଉଛି 6, ଏକକ ହେଉଛି 2, 5 2 6 3, ସଂଖ୍ୟାଟି ଏତିକି ବାହାରି ପଡ଼ିବ। 2 ନମ୍ବରକୁ ଆସିବା। 8 4 9 8ରେ 1000 ସ୍ଥାନ 8, ଏକକ ସ୍ଥାନର 8 ଓ ଏକକ ସ୍ଥାନ 8 ମଧ୍ୟରେ କେତେ ଅଧିକ? 1000 ସ୍ଥାନ ମାନେ 8, ଏଇଠି 8000, ଏଇଠି ଆଉ 8 ହେଉଛି ଏକକରେ 8, 8 ଏକ, ତାହେଲେ ଏଠି କେତେ ଅଧିକ? 10 8 ହେଲେ 2, ଏଠି 9 9 7 9 9 2, କେତେ ଅଧିକ? ଏତିକି ଅଧିକ। 2 ନମ୍ବର ପରେ 3 ନମ୍ବରକୁ ଆସିବା। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର ଶତକ ସ୍ଥାନରେ 8 ଅଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଗ ଲେଖିଦେବା, କେତେ ନା 4 ଅଙ୍କ ବିଶିଷ୍ଟ ହେଉଛି ଏତିକି। ତାପରେ ଆମକୁ ସେ କ'ଣ ଦେଇଛି ନା 4 ଅଙ୍କ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଶତକ ସ୍ଥାନରେ 8 ଅଛି। 8 ମାନେ ଶତକ ସ୍ଥାନରେ 8 ଥିବ, ତାହେଲେ ଏଇଠି କେତେ ଆମ ଅଯୁଗ୍ମ ସଂଖ୍ୟା ମାନେ କ୍ଷୁଦ୍ରତମ ମାନେ ଏଇଠି ସବୁବେଳେ ଅଯୁଗ୍ମ ସଂଖ୍ୟା ଆସୁଥିବ ସାନ ନା 1, ଏ ତାହେଲେ ଏଇ ସଂଖ୍ୟାଟା କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଏଇଟା। ସେହିଭଳି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ବୃହତ୍ତମ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଏଇଟା ଲେଖିଦେଲେ, ଯାହାର ଶତକ ସ୍ଥାନରେ 8 ଅଛି। କେତେ ନା ଶତକ ସ୍ଥାନରେ 8 ଥିବ, ତାହେଲେ ଏଇଠି 8 ନିହାତି ଥିବ, 9 8। ଆଉ ଆମର ଅଯୁଗ୍ମ ସଂଖ୍ୟା ସବୁ ଅଛି 1 3 9 1 9 9 ହାଏଷ୍ଟ, ତାହେଲେ 9 8, ଏଇଠି ଗୋଟେ ଆଉ ଗୋଟେ 9ଟେ ଲାଗିବ, କାରଣ ଆମର ବୃହତ୍ତମ ସେ ପଚାରିଛି। ଏଠି କ୍ଷୁଦ୍ରତମ, ଏଇଟା ବୃହତ୍ତମ। 4 ନମ୍ବରକୁ ଆସିବା। ବର୍ଷର ପ୍ରଥମ ମାସ ଜାନୁଆରୀ ହେଲେ ବର୍ଷର ଯେଉଁ ଦୁଇଟି ପାଖାପାଖି ମାସ ଦିନ ସଂଖ୍ୟା ପୂରଣବାଚକ ସଂଖ୍ୟାରେ ସେମାନଙ୍କ ମାସ କ୍ରମ ଲେଖ। ଏଠି ଆମେ ଜାଣିଛେ ଯେଉଁ ଏଇଠି ଏଇଭଳି ବାହାର କରିଦେବା, ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ, ଏଇଭଳି ଆମେ ଜାଣିଛେ ଯେ କେଉଁ ଦୁଇଟି ସଂଖ୍ୟା, କେଉଁ ଦୁଇଟି ମାସ ଆମର ସବୁ ଯେଉଁ ଦିନ ମାସର ଦିନ ସଂଖ୍ୟା ସମାନ ନା ଜୁଲାଇ ଅଗଷ୍ଟ ମାସର ଦିନ ସଂଖ୍ୟା ସମାନ। ପୂର୍ଣ୍ଣବାଚକ କେତେ? ଜୁଲାଇ ମାସଟା ଆମକୁ କେତେ ଆସୁଛି? ସପ୍ତମ, ସପ୍ତମ ପୂର୍ଣ୍ଣବାଚକ ଆମେ ଲେଖିଛେ, ସେଥିରୁ ସପ୍ତମ, ଏଇଟା ହେଉଛି ଅଷ୍ଟମ, ଅଗଷ୍ଟ ମାସଟା 8 ମାନେ ଅଷ୍ଟମ ଲେଖିଦେବା। 5 ନମ୍ବରକୁ ଆସିବା। ରବି ପାଖରେ 1300 ଟଙ୍କା ଓ ହରି ପାଖରେ 950 ଟଙ୍କା ଥିଲା। ମଧୁ ପାଖରେ ରବି ହରି ପାଖରେ ଥିବା ମୋଟ ଟଙ୍କା ଯେତେ ସେତେ ଟଙ୍କା ଥିଲା। ଏଇଟା ବହୁତ ବି ଇଜି ଅଛି। ଯଦୁ ପାଖରେ ମଧୁଠାରୁ 400 ଟଙ୍କା ଅଧିକ ଥିଲା, 4 ଜଣ ଟଙ୍କା ମିଶି କେତେ? ରବି ପାଖରେ କେତେ? 1300, ରବି କେତେ? 1350। ହରି ପାଖରେ କେତେ? 950। ମଧୁ ପାଖରେ ସେ କହିଛି ମଧୁ ପାଖରେ ରବି ହରି ପାଖରେ ଥିବା ମୋଟ ଟଙ୍କା ଯେତେ ସେତେ ଟଙ୍କା, ମୋଟ ଟଙ୍କା ଯେତେ କେତେ ନା 1350 ମିଶାଣ 950, ଦୁଇଟାଙ୍କ ମିଶାଇଦେବ, ଦୁଇଟାଙ୍କ ମିଶାଇଦେବ ଯେତିକି ହେଲା 0 0 23 2 3 23, 2300 ଟଙ୍କା ମଧୁ ପାଖରେ ବାହାରିବ। ତାହେଲେ ଏଠି ଯେତେ ମଧୁ ପାଖରେ ବାହାରି ପଡ଼ିଲା। ଯଦୁ ପାଖରେ ମଧୁଠାରୁ 400 ଟଙ୍କା ଅଧିକ ଅଛି। ଯଦୁ କେତେ? ମଧୁଠାରୁ, ମଧୁର କେତେ ବାହାରିଲା? 2300 ମିଶାଣ 400, ଯଦୁର ବାହାରି ପଡ଼ିବ 4 3 7 0 0 4 3 7, 2700 ଟଙ୍କା ଯଦୁ ପାଖରେ। 4 ଜଣ ଟଙ୍କା ମିଶି କେତେ? ଏଇଟା ମିଶାଣ ଏଇଟା ମିଶାଣ ଏଇଟା ମିଶାଣ ଏଇଟା, 4 ଟଙ୍କା ମିଶାଇ ଦେବ। ଦୁଇଟି ସଂଖ୍ୟାର ଯୋଗଫଳ 9000, ବଡ଼ ସଂଖ୍ୟାଟି 5400 ହେଲେ ସଂଖ୍ୟା ଦୁଇଟିର ବିୟୋଗଫଳ କେତେ? ଦୁଇଟି ସଂଖ୍ୟାର ଯୋଗଫଳ 9000, ବଡ଼ ସଂଖ୍ୟା କେତେ? 5400, ସାନ କେତେ? ସାନ ହେଉଛି 0 0 ପଚାରିଲେ 6, ଏଠି ହେଲା, ଏଇଠି ହେଲା 8 ବାଜିଲେ 3, 3600। ସାନ ସଂଖ୍ୟା ବାହାରି ପଡ଼ିଲା। ସେ ଆମକୁ କ'ଣ କହିଛି? ସାନ ସଂଖ୍ୟାଠାରୁ କେତେ କମ୍? 5400 ହେଲେ ସଂଖ୍ୟା ଦୁଇଟା ବିୟୋଗ ଫଳ କେତେ? ବିୟୋଗ ଫଳ ବାହାରି ପଡ଼ିଲା। ସଂଖ୍ୟା, ସାନ ସଂଖ୍ୟା କେତେ ନା, ସାନ ସଂଖ୍ୟା ଏତିକି। ସେ କହୁଛି ସାନ ସଂଖ୍ୟାଠାରୁ କେତେ କମ୍? ସାନ ସଂଖ୍ୟାଠାରୁ କେତେ କମ୍? ତାହେଲେ ନା ଏଇଠି ଆମେ ଏହା ସାନ ସଂଖ୍ୟାଠାରୁ କେତେ କମ୍? ସାନ ସଂଖ୍ୟା ଆମର ବାହାରି ପଡ଼ିଲା ଏତିକି। ତାହେଲେ ସେ କ'ଣ ଆମକୁ ପଚାରିଛି? ବଡ଼ ସଂଖ୍ୟାଟି 5400 ହେଲେ ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ? ଦୁଇଟି ବିୟୋଗ ଫଳ ମାନେ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା। 0 0 14ରୁ 814, ଏଠି ହେଲା 4 3 1, 1800। ତାହେଲେ ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟା ଫେଡ଼ିଲେ ଆମକୁ 1800 ହେଉଛି। ସେ କହୁଛି ସାନ ସଂଖ୍ୟାଟାରୁ କେତେ କମ୍ ନା, ସାନ ସଂଖ୍ୟା ହେଉଛି 3600 ଫେଡ଼ାଣ 1800, 18 ଦିନ 3600, ତାହେଲେ 1800 କମ୍। ଆଜି ବିବିଧ ପ୍ରଶ୍ନ 6 ଯେ କରିଥିବା। ଧନ୍ୟବାଦ।